ବୁଝିବେ ମାଂସ କଣ ଖାଇବା କ'ଣ ମୋର ଫେଭରେଟ୍ ଆଉ କିଛି କହିନା ପରା ବହୁତ ବଢ଼ିଆ ଲାଗୁଛେ ଭାତ ଭାତ ଟେଷ୍ଟ କରୁ ଭାତ କଣ କହୁଛ କହିଦିଅ ହବ ଦେଖ ଏଇଟା ଅଦା ଲେସୁନ କଞ୍ଚା ମିର୍ଚ ଅଦା ଲେସୁନ କଞ୍ଚା ମିର୍ଚ ଠେସା ଚାଲିଛେ ଇଟା ଜିରା ଏଟା ଭାଜିକରି ଇଟା ଠେସି ଯା ପାଉଡର ବନେଇଛେ ଇଟା ଅଛେ ତାର ଛୁକଲାର ସବୁ ଆଜି କହିବା ଗୋଟେ ନୂଆ ଷ୍ଟାଇଲରେ ରେସିପି ଚିକେନ ବାଲା ଯେନ୍ଟା କି କରବେ ହାଇଦ୍ରାବାଦୀ ଷ୍ଟାଇଲ ଉପରେ କେନ୍ତା ଟିକେ ଯେନ୍ ଚାଲ ଟିକେ ଦେଖମା ତୁନ ଖାଇ ଖାଇ ବିତଉଛନ୍ ବୋଇଲେ ତ ହେତି ଲି ବୋଲେ କେସନ୍ ନିଜେ ରାନ୍ଧୁଛନ୍ ଏଇଟା ମୁଇଁ ତିନିଟା ପିଆଜ ନେଇଛେ ତ ଚାଲ ଭିଡ଼ିଓର ପୁରା ଫାଷ୍ଟ ଲାଷ୍ଟ ତକ ରହିବ ବିଲକୁଲ ବି କେହି ସ୍କିପ୍ ନାଇଁ କରବ ଯଦି ସ୍କିପ୍ କରବ ବୋଲେ ଭିଡ଼ିଓ ମଧ୍ୟ ପଲେଇ ଯିବା ତ ଜାଣି ନାଇଁ ପାର ଆଉ ଅପେ କହିମି ତ ଚାଲ ଦେଖମା କେନ୍ତା କେନ୍ତା ରାନ୍ଧବି ହେଲା ପତକା ଦିମାଗ ଲଗେଇକି କହିଦେସି ହେଇଗଲା କୁ କେତେ ଦେବ ଯେ କେତେ ମାଂସ ରାନ୍ଧିବ ଅର୍ଡ଼ର ବି କହିଦିଅ ଅଧା କେଜି ପାଏ ଆଜିକା ରାନ୍ଧିବି ଅଧା କେଜି ତାକୁ ନା ହେଲା ସେଥିଲାଗି ରଖା ହେଇଛି ଦେଖିପାରୁଥିବ ଏଇଟା ଅଦା ଲେସୁନ କଞ୍ଚା ମିର୍ଚା ପେଷ୍ଟ ଏଇଟା ଜିରାକେ ପୁରା ହୋମମେଡ୍ ବାଲା ଆମେ ନିଜେ ତାପରେ ନିଜେ ନ ଏଇଟା କୁଟିଛୁଁ ଏଇଟା ପିଆଜ କାଟିଛନ୍ ତିନିଟା ବାଗି ମିଡ଼ିୟମ ସାଇଜ୍ର ହେଲା ଏବେକା ଏଇଟା ଗ୍ୟାସ୍ ଜଲା ହେଇଛି ତେଲ ନୁହେଁ ଗରମ ହୁଏ ତେଲ ଗରମ ହେଲେ ଏଦିକେ ଦେଖମା ଆଉ ଆଗର ପ୍ରସେସଟା ହଁ କି ନାଇଁ ଗୋଟେ ହିସାବରେ ଖାଇକି ବୋର୍ ଲାଗୁଛି କିଛି ନୂଆ ଏକ୍ସପେରିମେଣ୍ଟ କରମା ଦେଖମା ଅଛନ୍ କେତେ ବଢ଼ିଆ ଏକ୍ସପେରିମେଣ୍ଟ କରବେ ଯେ ତାପନେ ହେଲା ପିଲାମାନଙ୍କର ଏକ୍ସପେରିମେଣ୍ଟ କରବାଟା କେନ୍ତା ଯେ ମୁଁ ଯାଉଛି ଗରମ ମସଲା ନେଇକି ତ ଗାଇସ୍ ଦେଖିପାରୁଥିବ ଗୋଟା ଗରମ ମସଲା ଗୋଟା ଗରମ ମସଲା ଏଇଟା ତେଲରେ ଗଲା ଏଛନ୍ ତେଲରେ ସବୁ ପହଁରି ବସିଲେ ଏଇଟା ବେଶୀ ନି ପହଁରରେ ବୁଡ଼ିଯିବେ ସବୁ ତ ତାପରେ ପିଆଜ ଏବେ ପିଆଜକେ ସେନ୍ତା କରାହେବା ପିଆଜ କେଛନକା ଭଜା ହେବା ଏଇଟା କ'ଣ ତ ଏତି ମୁଇଁ ଚିନି ଟିକେ ଦଉଛେ କଲର୍ ହେବାର ଲାଗି କଲର୍ କ'ଣ ହେବା ଲାଗି ବୋଲିକି ଟେଷ୍ଟ ଲାଗବା ଲାଗି ନାଇଁ ନାଇଁ ଚିନି ଏତି ଲାଗି ଦିଆସି ଯେ କଲର୍ ହେବାର ଲାଗି ହେଲା ଯେନା ଯେନ୍ତ ଭଲ କରି ଯେନ୍ତ ଚିନି ଏତି ଲାଗି ଦେସନ୍ ଯେ କଲର୍ ଭଲ ଆସି ବୋଲିକରି ବାଗୋ ମୁଇଁ ରାନ୍ଧିଲେ ହେନ୍ତେ ବି କଲର୍ ପଲେ ଆସି ହେଲା ତାର ମାନେ ଏ ଯେନ୍ ପିନ୍ଧିଛନ୍ କି ନି ଲାଲ ଲାଲ କଲର୍ ଯେନ୍ ହେନ୍ତା କଲର୍ ହେବା ପୁରା ଦେଖୁଥା ହେଲା ହେନ୍ତା ନେସୁ ମରେ ତ ଏଇଟା ମୁଇଁ ମାଂସ ଆଣିଛେ ମାଂସକୁ ଧୋଇମା କେ ନେଇଦେବୁ ମାଂସକୁ ଧୋଇବାର ନେଇ ପଡ଼େ ପୁରା ବଢ଼ିଆ ସେ କଟେଇଛେ କାଲେ ଯେ ବେଲେ ଆମେ ଯେନ୍ ମାଂସ ସେଟା ପୁରା ଆମର ନିଜର ଘରର ଲେଖେ ଦୋକାନ ଥାଏ ତ ତାଙ୍କୁ ଆମେ ପୁରା ନିଜର ଘରର ଲେଖେ କାଟବାର ଲାଗି କହିଲୁ ଏତିକି ସଫା କରି କାଟ ଯେ ଯେନ୍ତାକି ଆମେ ଆଉ ଘରେ ନାଇଁ ଧୁଁ ବୋଲିକରି କହିଲୁ ତ ସେଇ ହିସାବରେ ସେ କାଟିକିରି ଆମକୁ ସଫା କରି ପୁରା ଦେଇ ଦେଇଛନ୍ ମାଂସ ଲେଖନ୍ ସଲିଡ ମସ୍ତ ଜକାସ ଅଛେ ପୁରା ଦେଖ ମସ୍ତ ଅଛେ ପିଆଜ ଇଟା ଅଲମୋଷ୍ଟ ପୁରା ଭାଜି ହେଇ ଆସଲାନ ହେଲା ପିଆଜ ଭାଜି ଭାଜି ହେଇ ଆସଲାନ ଏବେ ଏବେ କାଣା ଦେବ ପିଆଜ ଭାଜି ସାରିଲା ଏବେ ମୁଇଁ ଅଦା ଲେସୁନ ପେଷ୍ଟ ବନେଇଛେ ଠେସିକରି ସେଟାକି ଏଛନ୍ ଆଡ଼ କର ପିଆଜ ହାଲକା ହାଲକା ବ୍ରାଉନ ହେଲା ବେଲେ ଇଏ ଦେଲେ ଏଛନ୍ କାଇଟା ଅଦା ଲେସୁନ ପେଷ୍ଟ ଗେଟପ୍ ଦେଖ ଗେଟପ୍ ଦେଖ ରେ ଟିକେ ଏଇଟା ଗେଟପ୍ ଦେଖ ବୋଇଲୁ ଲୁଇ ଦେଉଛ ଯେ ଗ୍ୟାସ୍ ତୁମର ଦ୍ୱାରା କମି ନାହିଁ ହମି ହିଁ କମାମି ଏଇଟା ଦେଖ କେନ୍ ବିହାରୀ ଲେଖେ ଦିଶ ଭାରି ବିହାରୀ ସମ୍ବଲପୁରିଆ ଯେ ବିହାରୀ କଟିଂ କରିଛନ୍ତି ତାର ବିହାରୀ ମାନେ କରସନ୍ ହେଟ୍
लाणु मुड बोली करी बाल के खाबार ले चेष्टा करू छन खटला वाले काटी देले छन का मुंह देखा वाले सुना फाइंड के मजे पीबी बला अन पियबो आना मोटे हेटा रे हेई गराने से नून के आगरू पके देमा जे भल करी काम दवा थोरे स्वाद अनुसार नून दिया हे गला छन का या मसला कने कने नीचे देखि परदो इटा जो हल्दी मिर्चा पाउडर खालाल मीट मसला गरम मसला तो गाइस मोर मसला रेडी हो गला ना अचानक गुंडा टिके पके देसे छोटे बॉल से टिके हेदम बेसी बेल नहीं ये तो पुड़ी जैसे मतलब सब सुखा है जीरा जन गरम कर दिली जीरा के हल्का दे दो जीरा रो फ्लेवर बढ़िया है टमाटर का देखि पर दो टमाटर देले लेकिन टमाटर के पूरा भजा हवा बोल करी हला तो गाइस मसला देख पूरा तेल बाहरी पड़लान क्या सुंदर दिशे देखी पार्थ बेस किसी मसला ये देने बहुत कम कम दे पूरा देखी पार्थ तो यहाँ समस्ते घर ट्राए करब खाई देखो आज का मोर धन हाथ रंधा चिकेन जहाँ जहाँ कि खाबार मन थी समस्ते आसब है तो भिडर पूरा फास्ट लास्ट रु मोर फेवरेट गोड़ा गोड़ा एतके रंधा हाबा है बाकी सुधा रखा है सब कालिका जेहेतु संडे तो कालिका फिर खुआबा ना आम सीधा बुधवार दिन खाएम दिल्लु कल सफिसीयंट एतकीटे एंता सुंदर बर थिले मोर कौन चिंता रे रानी बाड़ी करी खुआब हाय हाय खुशी तो डिंपल पड़ू डिंपल डिंपल पर पुचकी गाली रे गैस देख पारान एसन खाए सब आम रेडी देखी पार्थन टेस्ट करमा एक नंबर टेस्ट लाजवाब बहुत बढ़िया लगुज मांस कौन खाए देख मोर फेवरेट आप किसी को ना पड़ा बहुत बढ़िया लगे भाते भाते टेस्ट कर भाते एक नंबर बहुत बढ़िया किसी को ही ना पड़े जल्दी खाए तो गाइस वीडियो कंदा लगला समस्ते कहब गोटे यूनिक हिसाब से नहीं बढ़िया लगे सब प्रकार टिकट रांधवार कथ तो गाइस मैं खाई सारे टाइम भिजे बनी था।